ପଶ୍ଚିମବଙ୍ଗରେ ଶିକ୍ଷକ ଭର୍ତ୍ତି ଘୋଟାଲା ମାମଲାରେ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ପାର୍ଥଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଜବତ ପରେ ତାଙ୍କୁ ଇଡି ଗିରଫ କରିଥିବା ନେଇ ସୂଚନା ମିଳିଛି। ତେବେ ଗତକାଲି ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ଚଢ଼ାଉ କରିଥିଲା ଇଡି। 26 ଘଣ୍ଟାର ମାରାଥନ୍ ଚେରା ପରେ ତାଙ୍କୁ ଗିରଫ କରାଯାଇଥିବା ଜଣାପଡ଼ିଛି। ସକାଳେ ପାର୍ଥଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଥିବା ଖବର ସାମ୍ନାକୁ ଆସିଥିଲା, ଫଳରେ 2 ଡାକ୍ତର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ଅନୁସାରେ ପାର୍ଥ ଚାଟାର୍ଜୀଙ୍କୁ ଗିରଫ ପରେ ମେଡିକାଲ ନିଆଯାଇଥିଲା। ତେବେ ମମତା ବାନାର୍ଜୀଙ୍କ ସରକାରରେ ଥିବା ମନ୍ତ୍ରୀ ପାର୍ଥଙ୍କ ସମ୍ପର୍କୀୟ କୁହାଯାଉଥିବା ଅର୍ପିତ ମୁଖାର୍ଜୀଙ୍କ ଘରେ ଇଡି ରେଡ୍ କରିବାରୁ ପ୍ରାୟ 20 କୋଟି ଟଙ୍କାର କ୍ୟାସ୍ ଜବତ ହୋଇଛି। ପାର୍ଥଙ୍କ ଘରେ ମଧ୍ୟ ଶୁକ୍ରବାରଠାରୁ ଚଢ଼ାଉ ଜାରି ରହିଥିଲା। ଏହାରି ମଧ୍ୟରେ ପ୍ରଶ୍ନ ଉଠୁଛି କି ଅର୍ପିତା ମୁଖାର୍ଜୀ କିଏ ଏବଂ ସେ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କୀୟ କିପରି ହେଲେ। ଇଡିରେ ଚଢ଼ାଉ ପରେ ଚର୍ଚ୍ଚାକୁ ଆସିଥିବା ଅର୍ପିତା ମୁଖାର୍ଜୀ ବଙ୍ଗଳା ଫିଲ୍ମରେ କାମ କରିଛନ୍ତି। ଅବଶ୍ୟ ସେ ଫିଲ୍ମରେ ବହୁତ କମ୍ କାମ କରିଛନ୍ତି। ଅର୍ପିତା ନିଜ ଫିଲ୍ମ କ୍ୟାରିୟରରେ ଅଧିକାଂଶ ସାଇଡ୍ ରୋଲ୍ କରିଛନ୍ତି। ସେ ବଙ୍ଗଳା ଫିଲ୍ମ ବ୍ୟତୀତ ଓଡ଼ିଆ ଏବଂ ତାମିଲ ଫିଲ୍ମରେ ବି କାମ କରିଛନ୍ତି। ଅର୍ପିତା ମୁଖାର୍ଜୀ ବଙ୍ଗଳା ଫିଲ୍ମର ସୁପରଷ୍ଟାର ପ୍ରେସେନଜିତ ଓ ଜିତର ଲିଡ୍ ରୋଲ୍ ଥିବା କିଛି ଫିଲ୍ମରେ ସାଇଡ୍ ରୋଲ୍ କରିଛନ୍ତି। ଅର୍ପିତା ଏବେ ଇଡି ରେଡ୍ରୁ ମିଳିଥିବା 20 କୋଟିକୁ ନେଇ ଚର୍ଚ୍ଚାରେ ଅଛନ୍ତି। କେନ୍ଦ୍ର ଏଜେନ୍ସି ଅନୁସାରେ ଶିକ୍ଷା ଭର୍ତ୍ତି ଘୋଟାଲାର ଯାଞ୍ଚ ସମୟରେ ଏଥିରେ ଅର୍ପିତାଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ ସହ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।